ଧନତେରସ୍ ଧନ ତ୍ରୟୋଦଶୀ ବା ଧନର ପର୍ବ ହିନ୍ଦୁ ଧର୍ମରେ ପାଳନ କରାଯାଉଥିବା ପର୍ବଗୁଡ଼ିକ ମଧ୍ୟରେ ଧନତେରସ୍ ହେଉଛି ଅନ୍ୟତମ। ତେବେ ଦୀପାବଳିର ଠିକ୍ ଦୁଇ ଦିନ ପୂର୍ବରୁ ଏହାକୁ ପାଳନ କରାଯାଇଥାଏ। ତେବେ ଏହି ଦିନରେ ବିଶ୍ୱାସ ରହିଛି ଘରକୁ ସୁନା ରୂପା ଭଳି ବହୁ ମୂଲ୍ୟବାନ ଧାତୁ କିଣିଲେ କାଳେ ଲକ୍ଷ୍ମୀ ଆସନ୍ତି। ତେବେ ସେଥିପାଇଁ ଜୁଏଲେରୀ ଦୋକାନ ଗୁଡ଼ିକ ଅଛି, ସେଠାରେ ଭିଡ଼ ଜମିଥାଏ। ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ସୁନାର ରେଟ୍ ବଢି ବଢି ଚାଲିଛି, ଏବଂ ଆଜି କଥା ଆମେ ଯଦି କହିବା, ଆଜି ଭୁବନେଶ୍ୱର ଯାହା ରେଟ୍ ରହିଛି ଏବଂ 24 କ୍ୟାରେଟ୍ର ସୁନା ରେଟ୍ କଥା, 10 ଗ୍ରାମକୁ ଆଜି 47,800 ପାର କରିଛି ସୁନା ରେଟ୍। ସେହିପରି 22 କ୍ୟାରେଟ୍ ସୁନା କଥା ଆମେ ଯଦି କହିବା, 10 ଗ୍ରାମକୁ 45,060 ଟଙ୍କା ରହିଛି। ତେବେ ଯେଭଳି ଭାବେ ସୁନା ରେଟ୍ ବଢି ବଢି ଚାଲିଛି ଏବଂ ଲୋକମାନେ ଏହାକୁ କିଣିବାରେ କୋଉଠି ନା କୋଉଠି ଅସୁବିଧା ମଧ୍ୟ ଉପୁଜୁଛି, ତେବେ ଆମ ସହିତ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସୁନାକୁ ନେଇ ସବିଶେଷ ତଥ୍ୟ ରଖୁଥିବା ଏକ୍ସପର୍ଟ ଅଛନ୍ତି ବିଶ୍ୱଜିତ ବେହେରା। ସାର୍, ଆପଣଙ୍କୁ ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଇବି ପ୍ରଥମେ। ତେବେ ଗତ 4 ଦିନ ଧରି ଯେଭଳି ଭାବେ ଲଗାତାର ଭାବେ ସୁନା ରେଟ୍ରେ କୌଣସି ପ୍ରକାର ଯଦି କହିବା ବଢ଼ୁନି କି କମୁନି, ସ୍ଥିରତା ଦେଖାଦେଇଛି, ସ୍ଥିରତା ରହିଛି, ତେବେ ଏହାର କାରଣ କ'ଣ, କାହିଁକି ଏଭଳି? ନମସ୍କାର, ମୋର ଓଡ଼ିଶାବାସୀଙ୍କୁ ଧନତେରସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଯେଉଁ କଥା କହିଲେ, ସୁନା ରେଟ୍ଟି 4 ଦିନ ହେଲା ସ୍ଥିର ରହିଛି ଆଉ ସୁନା ରେଟ୍ଟି କାହିଁକି ବଢ଼େ, ତ ମୁଁ ଏଠି କହିବାକୁ ଚାହୁଁଛି ସୁନା ରେଟ୍ଟି କେତେବେଳେ ବଢ଼େ, ଯେତେବେଳେ ଆନ୍ତର୍ଜାତିକ ବଜାରରେ କି ଯେତେବେଳେ ଅର୍ଥନୈତିକ ବଜାରରେ ଯେତେବେଳେ ଅନିଶ୍ଚିତତା ଆସେ, ଯେତେବେଳେ କିଛି ଅନିଶ୍ଚିତତା ଆସେ, ସେତେବେଳେ ସୁନାର ରେଟ୍ଟି ବଢ଼େ। ଯଦିଓ ଆପଣ ଦେଖିଥିବେ ସୁନା ରେଟ୍ଟି ବଢ଼ିବାର କାରଣ ଆପଣ ଦେଖିଥିବେ 2019, 2020, 2021 ସୁନା ରେଟ୍ଟି 56,000 ଦରଦାମ ଛୁଇଁଥିଲା। କ'ଣ ପାଇଁ ନା, କରୋନା ଯେତେବେଳେ ଆସିଲା ସବୁ ବିଶ୍ୱ ବନ୍ଦ ହୋଇଗଲା, ସଟ୍ଡାଉନ୍ ହୋଇଗଲା, ଲକ୍ଡାଉନ୍ ହୋଇଗଲା, ବିଜନେସ୍ ଠପ୍ ହୋଇଗଲା। ତାଦ୍ୱାରା କ'ଣ ହେଲା କି ସେତେବେଳେ ଗୋଟେ ଆନ୍ତର୍ଜାତିକ ବଜାରରେ ଅନିଶ୍ଚିତତା ଆସିଲା, ଇକୋନୋମି ଡେଭଲପ୍ ଆଗକୁ ଯିବ କି ଗ୍ରୋଥ୍ କେମିତି ହେବ କ'ଣ ହେବ, ସେଇ ଅନିଶ୍ଚିତତାକୁ ନେଇକରି ସୁନାର ରେଟ୍ଟି ସେତେବେଳେ ବଢ଼ିଥିଲା। ଆଉ ଆମେ ଦେଖିଥିଲେ କି ଅଗଷ୍ଟ ମାସରେ 2020 ସୁନାଟି ପହଞ୍ଚିଥିଲା 55,000 ପାଖାପାଖି ପହଞ୍ଚିଥିଲା ଦରଦାମ। ତ ସୁନା ରେଟ୍ର ବଢ଼ିବାର କାରଣ ଯେଉଁ ଯେମିତି ମୁଁ କହିଲି ଆନ୍ତର୍ଜାତିକ ବଜାରର ମୁଖ୍ୟ ଯେଉଁଟା ଅର୍ଥନୈତିକ ଅନିଶ୍ଚିତତା ଯେଉଁଟା ରହିଥାଏ ସେଇଟା ତା ଯୋଗୁଁ ସୁନା ରେଟ୍ଟି ବଢ଼େ। ଆଉ ବର୍ତ୍ତମାନ ଯେଉଁଟା ଦେଖିବେ ଆପଣ ଯେଉଁ କହୁଛନ୍ତି 4 ଦିନ ହେଲା ସ୍ଥିର ଅଛି ସୁନା ରେଟ୍ଟି, ତ ସୁନା ରେଟ୍ଟି ବର୍ତ୍ତମାନ ଯେଉଁ ସୁନା ରେଟ୍ଟି ଆପଣ ଦେଖିବେ ଯେତେବେଳେ ଆନ୍ତର୍ଜାତିକ ବଜାର ଯେତେବେଳେ ଭ୍ୟାକ୍ସିନ୍ର ଯେତେବେଳେ ଆପଣ ଦେଖିବେ କି 2022 ସେକେଣ୍ଡ ହାଫ୍ ଯେବେ ଦେଖିବେ ଧୀରେ ଧୀରେ ଲକ୍ଡାଉନ୍ କୋହଳ ହୋଇଗଲାଣି, ଭ୍ୟାକ୍ସିନ୍ର ଡ୍ରାଇଭ୍ ଭଲ ଚାଲିଛି, ଇକୋନୋମି ଧୀରେ ଧୀରେ ରିକଭର ହେଉଛନ୍ତି, ତାଦ୍ୱାରା କ'ଣ ହେଲା, ଆଧରୁ ଗୋଟେ ସିଗ୍ନାଲ୍ ମିଳିଲା ଯେ ଆମର ଇକୋନୋମିର ଅର୍ଥନୀତିକୁ ଟ୍ରାକ୍କୁ ଆସୁଛି। ତାଦ୍ୱାରା କ'ଣ ହେଉଛି, ଆପଣଙ୍କର ସୁନାର ରେଟ୍ ହ୍ରାସ ପାଇଲା, ଯାହାଦ୍ୱାରା ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନା ରେଟ୍ଟି 56,000 ଖସିକରି 42 ଯେଉଁ ଆପଣ କହିଲେ 45,000 ପାଖାପାଖି 22 କ୍ୟାରେଟ୍ ସୁନା ରେଟ୍ଟି ଅଛି, ତ 13% ପାଖାପାଖି ସୁନା ରେଟ୍ଟି ଖସିଛି। ଆଜ୍ଞା ସାର୍, ଆମେ ଯଦି କହିବା ବର୍ତ୍ତମାନ 2020 କଥା, ଆମେ ଯଦି କହିବା 2020ରେ ଯେହେତୁ ମହାମାରୀ କରୋନା ଲାଗି ରହିଥିଲା ଏବଂ ଲୋକମାନେ ସୁନା ମଧ୍ୟ ଏତେ ମାତ୍ରାରେ କିଣୁନଥିଲେ, କେଉଁଠି ନା କେଉଁଠି ବନ୍ଦ କରିଦେଉଥିଲେ ଏବଂ ତାଙ୍କ ଯେଉଁ ପଇସା ରହିଥିଲା ପଇସା ମନିଟାକୁ ସେଭ୍ କରିବାକୁ ସେମାନେ ଚାହୁଁଥିଲେ, କିନ୍ତୁ ତା ବାଦ ବି ସୁନା ରେଟ୍ରେ ବୃଦ୍ଧି ପାଉଥିଲା ଏବଂ ବଢ଼ୁଥିଲା, ଦର ବୃଦ୍ଧି ପାଉଥିଲା, କାହିଁକି? ହଁ, ସେଇଟା ଏଇଟା ଭଲ କ୍ୱେଶ୍ଚିନ୍ଟା ପଚାରିଛନ୍ତି। ଯେତେବେଳେ ଆନ୍ତର୍ଜାତିକ ଯେତେବେଳେ ସମସ୍ତ ସଟ୍ଡାଉନ୍ ହେଇଛି, ୱାର୍ଲଡ ସଟ୍ଡାଉନ୍, ଲୋକମାନଙ୍କ ଭିତରେ ଚାକିରି ନାହିଁ, ଅର୍ଥର ଅଭାବ, ସେତେବେଳେ ସୁନା ରେଟ୍ଟି କ'ଣ ପାଇଁ ବଢ଼ିଛି, ହୁ ହେଇ କାହିଁ ବଢ଼ି ଚାଲିଲା? ସୁନା ରେଟ୍ଟି ମୁଁ ଯଦି ଆପଣ କହିଲି ଯେ ସୁନା ରେଟ୍ଟି ବଢ଼ିବାର ପ୍ରଥମ କାରଣ ଯେତେବେଳେ ଅନିଶ୍ଚିତତା ଆସେ, ଯେତେବେଳେ ଅନିଶ୍ଚିତତା ଅର୍ଥନୀତିକରେ ଆସେ, ଯେତେବେଳେ ଯେଉଁଠି ଆସେ ସେତେବେଳେ ସେସବୁ ସୁନା ରେଟ୍ଟି ବଢ଼େ। ସୁନା ରେଟ୍ଟି କ'ଣ ପାଇଁ ବଢ଼େ, ଆକ୍ଚୁଆଲି ଆପଣ ଯଦି ଦେଖିବେ ସୁନାରେ ନିବେଶ ସେତେବେଳେ ହୁଏ ଯେତେବେଳେ ଅନ୍ୟ ଇନଭେଷ୍ଟମେଣ୍ଟ ଯେଉଁମାନେ କରନ୍ତି, ଯେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟ ଇକ୍ୱିଟି ମାର୍କେଟ ହୋଇଗଲା, ଷ୍ଟକ୍ ମାର୍କେଟ ହୋଇଗଲା, ଯେଉଁ ସବୁ ଜାଗାରେ ସବୁ ଇନଭେଷ୍ଟମେଣ୍ଟ ଥାଏ ଇନଭେଷ୍ଟର କର, ତା'ର ସେ ଯେତେବେଳେ ମାର୍କେଟ ଯେତେବେଳେ ଅନିଶ୍ଚିତତା ହେବା ଦ୍ୱାରା ତା'ର ପୋର୍ଟଫୋଲିଓ ଭାଲ୍ୟୁଏସନ୍ଟା ତଳକୁ ହ୍ରାସ ପାଇଥାଏ, ସେ ଯେଉଁ ତା'ର ବାଲାନ୍ସ କରିବା ପାଇଁ ଇନଭେଷ୍ଟରମାନେ କ'ଣ କରନ୍ତି, ବଡ଼ ବଡ଼ ୱାର୍ଲଡ୍ର ଇନଭେଷ୍ଟରମାନେ ସେଥିରୁ ନିବେଶ କରନ୍ତି, ଇଭିନ୍ ଇଫ୍ ସେଣ୍ଟ୍ରାଲ ବ୍ୟାଙ୍କ ହୋଇଗଲା, ସରକାର ହୋଇଗଲା, ସମସ୍ତେ ସୁନାରେ ନିବେଶ କରନ୍ତି, ଯାହାକୁ ଆମେ ସବୁବେଳେ କହିଥାଉ କି ହେଜ୍ ଏଗେନ୍ଷ୍ଟ ଇନ୍ଫ୍ଲେସନ୍। ତ ସୁନାଟାକୁ ହେଜ୍ ଏଗେନ୍ଷ୍ଟ ଇନ୍ଫ୍ଲେସନ୍ ଏଥିପାଇଁ କୁହାଯାଏ, ଯେତେବେଳେ ମାର୍କେଟ ଅନିଶ୍ଚିତତା ଲାଗି ରହିଥାଏ ସେତେବେଳେ ସୁନାଟା ଆପଣଙ୍କର ପୋର୍ଟଫୋଲିଓଟା ଭାଲ୍ୟୁଏସନ୍ଟାକୁ ଆପଣଙ୍କ ଆସେଟ୍ର ଭାଲ୍ୟୁଏସନ୍ଟାକୁ ହ୍ରାସ କରିବାରେ ରକ୍ଷା କରିଥାଏ। ସେ ଯେଉଁ ଆପଣ ଦେଖିଥିବେ ଯେଉଁ ପଇସାଟା ଯେଉଁଟା ଇକ୍ୱିଟି ମାର୍କେଟରେ ଥିଲା, ଯେଉଁ ଇକ୍ୱିଟି ମାର୍କେଟରୁ ମନି ଷ୍ଟକ୍ ମାର୍କେଟରୁ ପଇସାଟା ଫ୍ଲୋ ହୋଇକରି ଆପଣଙ୍କର ସୁନାରେ ନିବେଶ ହୋଇଥିଲା, ସେତେବେଳେ ସୁନାର ଦରଦାମ ସେତେବେଳେ ଆକାଶ ଛୁଆଁ ହୋଇଥିଲା। ତେବେ ସାର୍, ବର୍ତ୍ତମାନ ସମୟରେ ସୁନାକୁ ନେଇକି ଫ୍ୟୁଚର କ'ଣ ରହିଛି, ଇନଭେଷ୍ଟ କରିବାକୁ ଯେଉଁମାନେ ଚାହୁଁଛନ୍ତି ସୁନାରେ ବର୍ତ୍ତମାନ ଯେଉଁ ସମୟ ରହିଛି, ଉପଯୁକ୍ତ ସମୟ କି ନୁହେଁ? ନିଶ୍ଚିତ, ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ସୁନା ଆପଣ ଦେଖିବେ ଯଦି ଆପଣ ସୁନାଟାକୁ 2ଟା ଆକାରରେ ଆମେ ବ୍ୟବହାର କରୁଛେ, ଗୋଟିଏ ହେଉଛି ବିବାହ
ବିବାହ ପାଇଁ ଗୋଟେ ଯେଉଁଟା ଫିଜିକାଲ ଗୋଲ୍ଡ ଆମେ ବିବାହ ପାଇଁ ଆଉ ଗୋଟେ ନିବେଶ ଦୃଷ୍ଟିରୁ ଆମେ ଇନଭେଷ୍ଟମେଣ୍ଟ କରିଥାଉ। ତ ଇଣ୍ଡିଆରେ ଯେଉଁମାନେ ଆମେ ସବୁବେଳେ ମ୍ୟାକ୍ସିମମ୍ ଲୋକ ଇଣ୍ଡିଆରେ କ'ଣ ବିବାହ ପାଇଁ ଆମର ସାମାଜିକ ଯେଉଁ ପ୍ରଥା ପରମ୍ପରା ଅଛି ବାହାଘର ବେଳକୁ ସୁନାଟା କମ୍ପଲସରି ଯେଉଁଟା କରାଯାଇଛି ଯେଉଁ ସେ ପରମ୍ପରାକୁ ଇଏ କରିବା ପାଇଁ ସୁନାଟିକୁ ଆମେ କିଣିଥାଉ। କିନ୍ତୁ ଭାରତୀୟମାନେ କେବେ ବି ସୁନାକୁ ନିବେଶକ ଭାବେ ଗ୍ରହଣ କରିନାହାନ୍ତି, କାହିଁକି ସୁନାଟାକୁ ସେମାନେ କ'ଣ କରନ୍ତି ଫିଜିକାଲି ଗୋଲ୍ଡ ଯିବେ କିଣିକିରି ଆଣିଲେ ବାହାଘର ପାଇଁ ଦେଲେ ସେଟାକୁ ୟୁଜ୍ କରନ୍ତି ସବୁବେଳେ। ବଟ୍ ସରକାର ଆପଣଙ୍କର ଯେତେବେଳେ ସୁନାଟାକୁ ଲୋକମାନଙ୍କ କତିକି ଏଥିପାଇଁ ପହଞ୍ଚାଉଛନ୍ତି, କାହିଁକି ଭାରତ ଆପଣ ଜାଣିଥିବେ ପୃଥିବୀର ହାଏଷ୍ଟ ଇମ୍ପୋର୍ଟ କରୁଛି ଗୋଲ୍ଡରେ, ଆମର ଗୋଲ୍ଡର ଆପଣ ଦେଖିବେ ଗୋଲ୍ଡରେ ଆମର ହାଏଷ୍ଟ ପଇସା ଯାଉଛି। ଏଇ ଲାଷ୍ଟ 3 ମାସ ଭିତରେ 56,000 କୋଟି ଟଙ୍କାର ଗୋଲ୍ଡ ଆମେ ଇମ୍ପୋର୍ଟ କରିଛେ, ଯେଉଁଟାକି 186% ପାଖାପାଖି ଗୋଲ୍ଡ ଇମ୍ପୋର୍ଟ ବଢ଼ିଛି। ତ ଆ ଦ୍ୱାରା କ'ଣ ହେଉଛି କି ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଉ, ଯେତେବେଳେ ଆମେ ଗୋଲ୍ଡଟାକୁ ଇମ୍ପୋର୍ଟ କରିଥାଉ ତା ଦେହରେ ଆମର ଭାରତର ଫିସ୍କାଲ୍ ଡେଫିସିଟ୍ଟା ବଢ଼ିଥାଏ, ତାଦ୍ୱାରା କ'ଣ ହେଇଥାଏ କି ଭାରତ ଅଧିକା ଅର୍ଥନୀତି ହିସାବରେ ବର କରିବାକୁ ଆମକୁ ପଡ଼େ ସୁନାଟା କିଣିବା ପାଇଁ ହେଲେ। ତ ସେଥିପାଇଁ ସରକାର କ'ଣ କରୁଛି, ଏଇ ଯେଉଁ ଫିଜିକାଲ ଗୋଲ୍ଡରୁ କେମିତି ନିବୃତ୍ତ ରହିବେ ଲୋକମାନେ, ତାକୁ ଆଭେନ୍ୟୁ ଅଲ୍ଟରନେଟିଭ୍ ଆଭେନ୍ୟୁ ହିଚ୍ ଇଜ୍ କଲ୍ ଦ ଯେଉଁ ଆପଣଙ୍କର ଗୋଲ୍ଡ ପେପର୍ ଗୋଲ୍ଡ ଯେଉଁଟା ଗୋଲ୍ଡ ETF ହେଇଗଲା, ସୁଭରିନ୍ ବଣ୍ଡ ଗଭର୍ଣ୍ଣମେଣ୍ଟ ସେସବୁ ଜିନିଷ ଲୋକମାନଙ୍କ କତିକି ଆଣୁଛି। ତାଦ୍ୱାରା କ'ଣ ହେଉଛି କି ଆଉ ଗୋଟେ ଜିନିଷ କ'ଣ ହେଉଛି, ଆପଣଙ୍କର ଗୋଲ୍ଡଟା ଯେଉଁଟା ରହୁଛି ସେଟା ଫିଜିକାଲ ଆପଣ ଗୋଲ୍ଡ କିଣିବା ପରେ ସେଟା ଘରେ ରଖୁଛନ୍ତି ନା ଲକର୍ରେ ନେଇ ରଖୁଛନ୍ତି, ସେଟା ଇକୋନୋମିରେ ୟୁଜ୍ ହେଉନି ସେଟା ପଇସାଟା। ତ ଏ ଯେଉଁ ଗୋଲ୍ଡ ETF ହେଇଗଲା, ପେପର୍ ଗୋଲ୍ଡ ହେଇଗଲା, ତାପରେ ଚୋରି ହେବାର ଗୋଟେ ରହୁଛି, ଡର ରହୁଛି। ତ ଏଇସବୁ ଜିନିଷରୁ ଆଭଏଡ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଲୋକମାନଙ୍କୁ ଆୱାରନେସ୍ କରୁଛି କି ଆପଣମାନେ ଫିଜିକାଲ ଗୋଲ୍ଡରୁ ନିବୃତ୍ତ ରୁହନ୍ତୁ, ଆଉ ଯେଉଁ ଆପଣ ଯେଉଁ କହିଲେ ଅନ୍ୟ ଆଭିନ୍ୟୁ ଯେଉଁଟା କ୍ରିଏଟ୍ କରୁଛି ଯେଉଁଟା ପେପର୍ ଗୋଲ୍ଡ, ଏଇ ଗୋଲ୍ଡ ମାଧ୍ୟମରେ ଲୋକମାନଙ୍କୁ ନିବେଶ କରିବାକୁ ଉତ୍ସାହିତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ସୁନାଟାକୁ ବ୍ୟାଙ୍କ ଲକର୍ରେ ରଖିବା, ତା କେତେ ଦୂର ସେଫ୍ ଏବଂ ଫାଇଦା କ'ଣ? ଦେଖନ୍ତୁ, ବ୍ୟାଙ୍କରେ ଲକର୍ ରଖିଲେ କି ଯେଉଁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ କି ବ୍ୟାଙ୍କ ଲକର୍, ଆମେ ଏବେ କଥାବାର୍ତ୍ତା ହେଲା କି ବ୍ୟାଙ୍କ ଲକର୍ରେ ସେତେବେଳେ ରଖା, ଆମେ 5 ଟଙ୍କା ଲେଖା ବ୍ୟାଙ୍କ କି 6 ଟଙ୍କା ଲେଖା ପ୍ରତି ମାସରେ ମେଣ୍ଟେନାନ୍ସ ଚାର୍ଜ ଚାର୍ଜେସ୍ରେ ଅଛି, ବର୍ଷକୁ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଲ୍ଡର ରଖିବା ଦ୍ୱାରା ଲସ୍ ହେବ ଆପଣଙ୍କର, କ'ଣ ବ୍ୟାଙ୍କରେ ଖାଲି ସିକ୍ୟୁରିଟି ପାଇଁ ଡିପୋଜିଟ୍, କାହିଁକି ଘରେ ରଖିଲେ ଚୋରି ହେଇଯିବ। ଫିଜିକାଲ ଗୋଲ୍ଡ ରଖିବାର ଏଇ ଯେଉଁ ସମସ୍ୟା ସବୁ ଥାଏ, କାହିଁକି ଗୋଲ୍ଡକୁ ଆପଣ ଘରେ ରଖିପାରିବେନି, ଚୋରି ହେବାର ସମ୍ଭାବନା ଥାଏ, ଲକର୍ରେ ରଖିଲେ ଲକର୍ ଚାର୍ଜେସ୍ ପଡ଼ିଥାଏ। ତ ଗୋଲ୍ଡର ଭାଲ୍ୟୁ ବି ଆଜି ଯେଉଁଟା କି ଆପଣଙ୍କର ଅଛି, କାଲି ସେଇଟା ରହିବ ବୋଲି ଆପଣ ଜାଣିନାହାନ୍ତି। ଆଜି ସିନା ଆନ୍ତର୍ଜାତିକ ବଜାରରେ ଅର୍ଥନୈତିକ ଅନିଶ୍ଚିତତା ଅଛି ବୋଲି ଗୋଲ୍ଡ ଭାଲ୍ୟୁଟା ବଢ଼ି ଚାଲିଛି, କିନ୍ତୁ ସେଇ ଗୋଲ୍ଡ ଭାଲ୍ୟୁ 30-40 ହଜାର ବି ଆସିପାରେ, ତା ଭାଲ୍ୟୁଟା ବି କମିଯାଇପାରେ। ତ ସେଇ ଯୋଗୁଁ ଫିଜିକାଲି ଗୋଲ୍ଡଟାକୁ ଆପଣ ରଖିବା ଦ୍ୱାରା ତା ଦେହରେ ଆପଣଙ୍କର ଭାଲ୍ୟୁଟା ଯେମିତି ଆପଣଙ୍କର ଯେମିତି ଗୋଟେ ଜାଗା ହେଲା କି ଆପଣଙ୍କର ମାର୍କେଟରେ ଇନଭେଷ୍ଟମେଣ୍ଟ ହେଲା ଯେମିତି ବଢ଼େ, ଗୋଲ୍ଡର ରିଟର୍ଣ୍ଣଟା ସେମିତି ମାନେ ସେଇ ହିସାବରେ ରିଟର୍ଣ୍ଣଟା ବଢ଼େ ନାହିଁ ସେଇ ହିସାବରେ। ଧନତେରସ ଓଡ଼ିଆର ପରମ୍ପରା ନୁହେଁ, ଏହାର ଓଡ଼ିଶାରେ ଏହାକୁ ମଧ୍ୟ ପାଳନ ଯଦି ଆମେ ଦେଖିବା କରୁଛନ୍ତି, ହେଲେ ବଲିଉଡ ଏବଂ ବଜାର ମାର୍କେଟର ପ୍ରଭାବରେ ଏହା କାହିଁକି ଓଡ଼ିଆ ଲୋକମାନଙ୍କ ପ୍ରତି ଆକୃଷ୍ଟ ହେଉଛି, ଓଡ଼ିଆମାନେ କାହିଁକି ଆକୃଷ୍ଟ ହେଉଛନ୍ତି, ଏହାର ପ୍ରଭାବ କାହିଁକି ଓଡ଼ିଆମାନଙ୍କ ମଧ୍ୟରେ ପଡ଼ୁଛି? ତ ଏଇଟା ଆକ୍ଚୁଆଲି ଏଇ ଯେଉଁ ପ୍ରଥାଟା ଯେଉଁ ଷ୍ଟାର୍ଟ ହେଇଛି ଧନତେରସ ହେଲା, ଆପଣ ଜାଣିଥିବେ ବର୍ଷକୁ 2 ଥର ଧନତେରସ ଅକ୍ଷି ତୃତୀୟା, 2ଟା ଦିନକୁ ଆମକୁ ଅସ୍ପିସିୟସ୍ ଡେଜ୍ ଆମେ ଭାବୁ, ଯେଉଁଟା ସେଦିନ କିଛି କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ଯେଉଁ ପରମ୍ପରା ଯେଉଁ ଭାବନା ଅଛି। ବଟ୍ ଏଇଟା ଓଡ଼ିଆମାନଙ୍କର ନୁହଁ, ଏଇଟା ଓଡ଼ିଶାର, ଏଇଟା ଏଇ ଯେଉଁ କନସେପ୍ଟଟା ଏଇଟା ଆପଣଙ୍କର ସାଉଦର୍ନ ଷ୍ଟେଟ୍ ଯେଉଁଟା ଇଣ୍ଡିଆର ଯେଉଁ ସାଉଥ୍ ଷ୍ଟେଟ୍ ମାନେ ଅଛନ୍ତି ସେମାନଙ୍କର ସେଠି ସେ ବହୁତ ଦେଖିବାକୁ ଆପଣଙ୍କୁ ମିଳେ ସେସବୁ ପାଟର୍ନ। ଆଉ ଇଭିନ୍ ଇଫ୍ ଆପଣ ବରହମପୁର ଯେ ବରହମପୁରରେ ବି ଆପଣଙ୍କର ସେ ପାଟର୍ନ ଦେଖିବା ମିଳେ, ଗୋଲ୍ଡ ଯେଉଁ କିଣିବାର ଯେଉଁ ଆପିଟାଇଟ୍ ଥାଏ। ବଟ୍ କିନ୍ତୁ ଆପଣଙ୍କର ଯେଉଁ 2010 ପରଠୁ ଓଡ଼ିଶା ବଜାରରେ ଆପଣ ଦେଖିବେ ଏଇ ଯେଉଁ ପାଟର୍ନ ଷ୍ଟାର୍ଟ ହେଲା, ଏଇଟା ଟ୍ରେଣ୍ଡ ଗୋଟେ ଷ୍ଟାଇଲ ଗୋଟେ ହଁ ଏଇଟା ଗୋଟେ ଧନତେରସରେ ଆମେ କିଛି କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ଯଦି ଲୋକ ବିଶ୍ୱାସ ନ କରୁଛନ୍ତି ଗୋଟେ କିଣିଦେବା ଗୋଟେ ଆଶା ନେଇକି ଯାଆନ୍ତି, ଯେଉଁଟା ସିଏ ଗୋଟେ ହଁ ସିଏ କିଣୁଛି ମୁଁ ବି ଟିକେ 2ଟା କିଣିଦେବି, ଯେଉଁଟା ଟ୍ରେଣ୍ଡରେ ପରିଣତ ହୋଇଯାଇଛି। ଆଉ ତାପରେ ଟ୍ରେଣ୍ଡ ହେବାର କାରଣ ହେଉଛି ବି 2010 ଗୋଲ୍ଡ ପ୍ରାଇସ୍ ଥିଲା ଆପଣଙ୍କର 20,000 ପାଖାପାଖି, ତ 10-11-50 ପାଖାପାଖି ପହଞ୍ଚ, ତ ଗୋଲ୍ଡ ରେଟ୍ଟା ଯେଉଁ ବଢ଼ିବା ଦ୍ୱାରା ଲୋକ ଯେଉଁ କଷ୍ଟମରମାନଙ୍କୁ କି ଲୋକମାନଙ୍କୁ ଅଧିକ ଆକର୍ଷିତ କଲା କି ହଁ ଆମେ ଏଇ ସମୟରେ କିଣିବା ଦ୍ୱାରା ଆମକୁ ଫାଇଦା ହେଉଛି, ଆମେ ପ୍ରାଇସ୍ଟା ବଢ଼ିଯାଉଛି, ସେଟା ଗୋଟେ ଟ୍ରେଣ୍ଡଟା ଥିଲା, ତା ସାଙ୍ଗରେ ପ୍ରାଇସ୍ଟା ସପୋର୍ଟିଭ୍ କରିବା ଦ୍ୱାରା ଏଇଟା ଗୋଟେ ହେଲା। କିନ୍ତୁ ଏହା ସାଙ୍ଗରେ ଆମର ଓଡ଼ିଆମାନଙ୍କର ଏଇଟା କେବେ ପରମ୍ପରା ନଥିଲା, ଏଇଟା ଗୋଟେ ଟ୍ରେଣ୍ଡ ସାଙ୍ଗରେ ସପୋର୍ଟିଭ୍ ହେଇଯାଇଛି ପ୍ରାଇସ୍ ଇନକ୍ରିଜ୍ ଯୋଗୁଁ। ତେବେ ସାର୍, ଧନତେରସର ଯେଉଁ ଧାର୍ମିକ ପରମ୍ପରା ସହ ସୁନା ବଜାରର କ'ଣ ରହିଛି ସମ୍ପର୍କ? ସୁନା ବଜାରର ସେମିତି ଆପଣ ଯେଉଁ କହିଲେ କି ଧାର୍ମିକ ଯେଉଁ ପରମ୍ପରା ଯେଉଁ ଏଇଟାକୁ ଯେଉଁ କ୍ରିଏଟ୍ କରାଯାଇଛି, ଏଇଟା ଯେଉଁ ଆପଣ ଯେଉଁ କହିଲେ ଯେଉଁଟା ଏଇଟା ଗୋଟେ ସାଉଥ୍ ଷ୍ଟାଇଲ ସାଉଥ୍ କି ସାଉଦର୍ନ ଷ୍ଟେଟ୍ମାନଙ୍କରେ ଥିଲା ଯେଉଁ ପରମ୍ପରାଟାକୁ ଆମକୁ ଅଣାଯାଇଛି। କିନ୍ତୁ ଆପଣ ଦେଖନ୍ତୁ ଏହିସବୁ ସମୟରେ ଅକ୍ଟୋବର ନଭେମ୍ବର ଡିସେମ୍ବର ମାସରେ ବ୍ୟବସାୟୀମାନଙ୍କର ଯେଉଁ ଜୁଏଲାରୀ ସପ୍ମାନଙ୍କରେ ବିଜନେସ୍ର ଯେଉଁ 40-50% ବିଜନେସ୍ ବଢ଼ିଥାଏ ଏହି ସମୟରେ, କାହିଁକି ସେମାନେ ଲିକ୍ରେଟିଭ୍ ଅଫର୍ ଦିଅନ୍ତି ଯାହାଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିଥାଏ, ବିଭିନ୍ନ ଡିସ୍କାଉଣ୍ଟ ବିଭିନ୍ନ ଅଫର୍ ଜରିଆରେ ଲୋକମାନଙ୍କୁ ଆକୃଷ୍ଟ କରିଥାନ୍ତି। ତା'ର ଏଇ
जो फेस्टिव नॉर्मली ये जो आपणकर ये जो अक्टोबर नवंबर सेप्टेम्बर अक्टोबर नवंबर डिसेंबर समय जो फेस्टिव और वेडिंग सीजन थाए तो यही समय ये जो धनतेरसटा पड़ी था कि ये सब समय ये आहरी भी ताको ये जो जो आपणकर जो कहले कि जो रोकवा को आप चेष्टा करी कहीं आप जो कहले डिस्काउंट कथा जो ऑफर कथा तबे ये जो ऑफर कहीं केमिति ये ऑफर टा को दिया जाए से मानको मध्ये किछि प्रभाव हाँ यहाँ गोटे जाणिया कथा आप जो कहते जो ज्वेलरी सप मैंने जो डिस्काउंट दौरान डिस्काउंट कौन सी कौन पकेट रू आगे ना कौन आपन को तो सी कौन करते आप देखिए जो गोल्ड रो डिस्काउंट मिलूँ से मेकिंग चार्जेस से रिड्यूस करते तो मेकिंग चार्जेस जो कौन आप एवं जो चेन हो गला बैंगल्स होगा एगार कौन है मेसीन मेड अर्नामेंट्स तो मेसीन मेड अर्नामेंट्स लेबर यूसेज कम हुए ना तो मेसीन मेड अर्नामेंट जो रहा मेकिंग चार्जेस डिस्काउंट दिखते को मैंने गोल्ड पर ज्वेलरी मैंने डिस्काउंट दिखते नहीं आज जब मेकिंग चार्जेस बट इंट्रिकेट जो ज्वेलर डिजाइन ज्वेलरी जो रहा जो लेबर ये है से डिस्काउंट न था जो कारगारी कारीगर जो हाथ लगे जो ये लगे सुना किनवा द्वारा घरे वर्ष तमाम जो धन वृष्टि हुए कि लक्ष्मी आसंती कि जो परंपरा रही सुना किनवा द्वारा घर को लक्ष्मी आसंती बोली कहते धनतेरस नहीं यहाँ जो आम कहले कि जो मुझे कहली ये जो परंपरा सांगे आज जो ट्रेनटा जो प्राइसटा 2010 पटर 20,000 थिला जो रेटा सुना रेटा थिला तो से जो 2020 पटर एवं जो 50-60,000 पहुँचला सुना रेटा आपण को बढ़ी बढ़ी जमी चलला से हिसाब से लोक मितर से जो मानते माइंड सेट रहा कि आम यदि किसी गोटे समय गले कि धन ना निश्चय धन यहाँ एट भूल धारणा कहीं आप 2012 मसीह कि 2013 मसीह सुनाटी कि किनी थो धनतेरस बेले से 12, 13, 14, 15 सुना रेट नेगेटिव रिटर्न देता तो से आप देखिए से समय से घर को आनी से कौन लक्ष्मी आसते कि ना आसी ना कहीं सुना रेट 30-40,000 पर्यंत एवं भी था कहीं कोरोना आसा द्वारा सुना रेट सडनली 33-30,000 पर सडनली 28% कि 30-50% पाखापाखि 2 वर्ष आम सुना रेट अधिका मानने प्राइस इनक्रीज हमारे देखीचे कि मानने मिथ गोटे यथार्थ नुह गोटे कह कि सुना ये पर्टिकुला डे मानक कि घर को लक्ष्मी आसे डिपेंड कर सठिक प्राइस कि ना कौ प्राइस यहाँ उपयुक्त प्राइस कि किणवर से प्रश्न तेरे बर्तमान समय किसी लोक एमती भी मन करती मन में एमती भी प्रश्न आसे एवं जदि आम सुना किनी दौचे आग को हे तो तार प्राइस बढ़ी आमको एत कम्रे आमको बर्तमान समय मिल जाव तो सुना किणी से माने बहुत दिन पर्यटन साइति रखती सुना किणी साइति रखा एक भल अभ्यास सुना देखो सुना किणिकी साइति रखा द्वारा किसी आपंकर कौन जब आपना मुझे कहली सुना म्यारेज भारतीय मैंने बेसिकली म्यारेज सुना किणा रखापी कि इनभेस्टमेंट कि किणती जदि से किणुव जो गोल्ड कॉइन कि ये सब जिनस किणती सुनाटा को जो बहुपाई जो मैंने किणती जो मैंने झील पिला झीओटी अच्छी बाहर 10-15 वर्ष पर स्वल्प आकार कि रखिए कहीं पैसा आगे प्राइसटा बढ़ी जापे मुझे सब कहती मानने जो आप धीरे धीरे स्वल्प आकार में किणिले धीरे धीरे रखिले एक आटे टाइम 5-10 वर्ष एक आटे टाइम 5-10 लक्ष रुपया किणा से धीरे धीरे किणा द्वारा कौन जो म्यारेज टी हम से आप समय रेटा अधिका थे भी आपको ये कष्ट हेनी से समय तो सुना अल्प अल्प किणिकी रखाटा जी आप स्पेशली म्यारेज जो परंपरा अच्छी से किणतु इनभेस्टमेंट कि घर रखिकी पचर से इनभेस्ट नवेश करवाटा यथार्थता नुह सुना सुना किनिबा छोड़ा आउ केउं जो निवेश अछि ग्राहक माने ताको इन्वेस्ट कले मनी इन्वेस्ट कले लाभ पाई परिबे एवं तंकर ग्रोथ भी करि परिबे से माने निश्चय सी आप जो देखुं आम जो सुनार जो रोचे सुनार एक्चुअली सुना के सुना इज गोल्ड इज नॉट एन इन्वेस्टमेंट आवेन्यू गोटे बड़ी इन्वेस्टमेंट आवेन्यू नुहे आम गोटे क्रिएट कराऊँ कहीं मनीटा को एक्चुअली जो मैंने फिजिकाली गोल्ड रू निवृत रहा से सरकार तरफ उद्यम कराऊपर वर्चुआल कि डिजिटल कि आप पेपर गोल्ड को आसापाई बट गोल्ड रि आप रिटर्न देखिए दीर्घ 10 वर्ष हम गोल्ड रो 8% रिटर्न दे 8% आनुआलाइज रिटर्न मैं ये कहे 8% आनुआलाइज रिटर्न दे आपंकर पोस्ट ऑफिस रे गले रखिए पैसा से आपको 6-7% दौर रिटर्न दे इन्फ्लेशन अच्छी पुणी 100% तो गोल्ड नेगेटिव रिटर्न आपको दे गोल्ड के गोटे इन्वेस्टमेंट आवेन्यू नुह गोल्ड को निवेश करिवार इवन इफ आप जी हाँ डिपेंड कर कहीं जो समयटा जो प्राइस जो समयटा अच्छी कौ प्राइस आपटा मैटर करते बड़े किणुँच कितु सर्ट टर्म किणुँच सपोज देखिले प्राइसटा एवं 40-45,000 टाँग अच्छी
2 ବର୍ଷ ପାଇଁ କିଣିଦେଲେ ଯେତେବେଳେ ମାର୍କେଟରେ କିଛି ବଢ଼ିଲା ସେତେବେଳେ ଇଏ କଲେ, କିନ୍ତୁ ଗୋଲ୍ଡ ଗୋଟେ ଲଙ୍ଗ୍ ଟର୍ମ ଆଭେନ୍ୟୁ ନୁହଁ ଇନଭେଷ୍ଟମେଣ୍ଟର, କାହିଁକି ଅଲ୍ଟରନେଟିଭ୍ ଯେଉଁଟା ଆପଣ କହିଲେ ଅଲ୍ଟରନେଟିଭ୍ ଆଭେନ୍ୟୁ କ'ଣ କ'ଣ ଅଛି ଇନଭେଷ୍ଟରମାନଙ୍କ କତିରେ, ଯେମିତି ଆପଣଙ୍କର ଇକ୍ୱିଟି ମାର୍କେଟ୍ ହେଇଗଲା, ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, ଯେଉଁଥିରେ ଆପଣଙ୍କର ଇନଫ୍ଲେସନ୍ ବିଟ୍ କରିବା ପାଇଁ ଯେଉଁ ରିଟର୍ନ ମାନେ ଦେଉଛନ୍ତି, ଏ ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ 12-15% ବର୍ଷକୁ ଆନୁଆଲାଇଜ୍ ରିଟର୍ନ ଆସୁଛି, ଲୋକମାନେ ବ୍ୟାଙ୍କରେ ଯାଇପାରିବେ, ବ୍ୟାଙ୍କରେ ବହୁତ କଣ୍ଟାକ୍ଟ କରିପାରିବେ, ପୋଷ୍ଟ ଅଫିସ୍ ଯାଇପାରିବେ, ଯେଉଁମାନେ କି ସେମାନଙ୍କର ଇନଭେଷ୍ଟମେଣ୍ଟର ଆଭେନ୍ୟୁ ନେଇପାରିବେ, ଇଭିନ୍ ଇଫ୍ ଗଭର୍ଣ୍ଣମେଣ୍ଟକର ଯେଉଁଟା ମୁଁ କହିଲି ଆପଣ ଯେଉଁ ପେପର୍ ଗୋଲ୍ଡ ଆସୁଛି, ତା ଦେହରେ ବି ଯେଉଁମାନେ ଚାହୁଁଥିବେ ଗୋଲ୍ଡ ମାନଙ୍କୁ ଯାହା ଇଏ ଥିବ, ଯେଉଁମାନେ ଚାହୁଁଥିବେ ନା ମୁଁ କିଛି ଗୋଲ୍ଡରେ କିଛି ମାତ୍ରାରେ 5-10% କିଛି ଆଲୋକେସନ୍ କରିବାକୁ ଚାହୁଁଛି, ସେମାନେ ପେପର୍ ଗୋଲ୍ଡ ମାଧ୍ୟମରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁ ଆପଣ କହୁଛନ୍ତି ପେପର୍ ଗୋଲ୍ଡ ଆଉ ଗୋଲ୍ଡ, ଗୋଲ୍ଡ ପେପର୍ ଗୋଲ୍ଡ ଭିତରେ ଡିଫରେଣ୍ଟ କ'ଣ, ଲୋକମାନେ ତା ବି ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଆପଣ ଟିକେ ବୁଝେଇ ଦିଅ। ହଁ, ସେଟା ଆପଣଙ୍କର କ'ଣ ଏଇ ଯେଉଁ ଜିନିଷଟା ପେପର୍ ଗୋଲ୍ଡ ଆଉ କ'ଣ, ପେପର୍ ଗୋଲ୍ଡଟା କ'ଣ ଫିଜିକାଲି ଆପଣ ଗଲେ ଦୋକାନକୁ କିଛି ଜିନିଷ ଜୁଏଲାରୀ ହଉ କି କ'ଣ ହଉ ଫିଜିକାଲି ଆପଣ ଆଣିକି ଆସିଲେ, ବଟ୍ ପେପର୍ ଗୋଲ୍ଡ ହେଉଛି କ'ଣ, ଆପଣ ବ୍ୟାଙ୍କକୁ ଗଲେ କି ବ୍ୟାଙ୍କକୁ ଗଲେ, ବ୍ୟାଙ୍କରେ ଗଲେ କି ପୋଷ୍ଟ ଅଫିସକୁ ଗଲେ, ସେଠି କହିଲେ କି ମୋତେ ଗୋଲ୍ଡରେ ଗୋଲ୍ଡର ସବୁ ବଣ୍ଡ କିଣିବାର ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗୋବର ସୋଭରେନ୍ ବଣ୍ଡ ଦେଉଛନ୍ତି, ତ ଆପଣ ସେଇ 10 ଗ୍ରାମର କି 5 ଗ୍ରାମର 1 ଗ୍ରାମର ପଇସା ଦେଲେ, 1000 ଟଙ୍କା କି 2000 ଟଙ୍କା ଦେଇ ଆପଣଙ୍କୁ ସେ ଗୋଟେ ବଣ୍ଡ ପେପର୍ ଦେଲେ, ତ ସେଟାକୁ କୁହନ୍ତି ପେପର୍ ଗୋଲ୍ଡ, ଇ ଗୋଲ୍ଡ ଯେଉଁଟା, ତାଦ୍ୱାରା ଆପଣ ପୁଣି ତାକୁ ତା'ର ମ୍ୟାଚୁରିଟି ଥିବ, 8 ବର୍ଷ ପର୍ଯ୍ୟନ୍ତ ରଖିବେ, 8 ବର୍ଷ କି 10 ବର୍ଷ 5 ବର୍ଷ ପରେ ଆପଣ ଉଠାଇ ପାରିବେ, ତା'ର ତାକୁ ବର୍ଷକୁ 2% ତା'ର 2.5% ରିଟର୍ନ, ତ ନହେଲେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିକିରି ଗୋଲ୍ଡ ETF ମାର୍କେଟରେ ଆପଣ ନିବେଶ କରିପାରିବେ, ଯେଉଁଟାରେ ତା'ଦେହରେ କ'ଣ ଆପଣ ରହୁଛି ଗୋଲ୍ଡ ଗୋଲ୍ଡ ଆଉ ଫିଜିକାଲ ଗୋଲ୍ଡ ଆଉ ଇ ଗୋଲ୍ଡରେ କ'ଣ ହେଉଛି, ଆପଣଙ୍କର ଏଠି ନା ଲକର ଚାର୍ଜେସ୍ ଦେବାକୁ ପଡ଼ିବ, ନା ଚୋରିର ଇଏ ଟେନସନ୍ ଅଛି, ନା ଆପଣଙ୍କର ଯେଉଁଟା କିଛି ଘରେ ରଖିବା ଦ୍ୱାରା ଯେଉଁ ଥେଫ୍ଟର ଯେଉଁ ଜିନିଷ ରହୁଛି କି ସ୍ନାଚିଂର ଟେନସନ୍ ରହିବ, ସେସବୁ ରହିବନି, ତା'ଦ୍ୱାରା ସେଫ୍ ରହିବ ଇକୋନୋମି ପାଇଁ। ଏବେ ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଯେ ଆଗାମୀ ଯୋଉ 4 ମାସ ହଉ 6 ମାସ ହଉ ବର୍ଷେ ହଉ, ଆରି ଭିତରେ ସୁନାର ରେଟ୍ ଆଉ କିଛି ବଢିବାର ଆଶଙ୍କା କରାଯାଉଛି କି, ଆପଣ ଅନୁମାନ କରୁଛନ୍ତି କି, ଆକଳନ କରୁଛନ୍ତି? ସୁନା ରେଟ୍ ବର୍ତ୍ତମାନ ଯୋଉ ରେଟ୍ ସୁନା ଅଛି, ଯୋଉଟା ଆମେ ଯୋଉ କହିଲେ, ଆପଣ ଯୋଉ କହିଲେ 45,000-43,000 ଭିତରେ ଯୋଉ ରହୁଛି ଯୋଉ 22 କ୍ୟାରେଟ୍ ସୁନା ରେଟ୍ଟି, ସେଟା ଏବେ ଆପଣଙ୍କର ସେଇଟା ଏବେ ବର୍ତ୍ତମାନ ଯୋଉ 4-5 ମାସ ହେଲା ଆପଣ ଯୋଉ କହିଲେ ସ୍ଥିର ଅଛି, ସେ ସ୍ଥିର ରହିବ ଆଉ 2-3 ମାସ ପର୍ଯ୍ୟନ୍ତ ଏବେ ରହିବାର ଅଛି, କାହିଁକି ଯଦି ଆମେ ଏଇଟା ଉପରେ ୟାଠୁ ତଳକୁ ଖସିବା ପାଇଁ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି, କାହିଁକି ଇନଫ୍ଲେସନ୍ ଏବେ ଅଧିକା ବଢ଼ୁଛି, ଚାଇନାରେ ରିଅଲ ଇଷ୍ଟେଟ୍ର ପ୍ରୋବ୍ଲେମ୍ ଅଛି, ପାୱାର ଏନର୍ଜି କ୍ରାଇସିସ୍ ଅଛି, ତାଦ୍ୱାରା ସୁନା ତଳକୁ ଆସିବା ଟିକେ ଏବେ ସମୟ ଲାଗିବ, ଏତେ ଜଲ୍ଦି ଆସିବାର ନାହିଁ, କିନ୍ତୁ ଏଇଟା ଗୋଟେ ଉପଯୁକ୍ତ ଯେଉଁମାନେ ବାହାଘର ପାଇଁ କିଣିବାକୁ ଚାହୁଁଛନ୍ତି, କିଛି ସ୍ୱଳ୍ପ ମାତ୍ରାରେ କିଣିପାରିବେ, ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି ସୁନାରେ ବର୍ଷେ କି ମାସେ ପାଇଁ, ବର୍ଷେ କି 6 ମାସ କି 2 ବର୍ଷ ପାଇଁ, ଏଇଟା ଗୋଟେ ଉପଯୁକ୍ତ ସମୟ ନିବେଶ କିଛି ମାତ୍ରାରେ କରିପାରିବେ, କିନ୍ତୁ ଯେଉଁ ଆପଣ କହିଲେ ଯେଉଁ କେତେ ମାତ୍ରାରେ କେତେ ଉପରକୁ ଯିବ, ଡିପେଣ୍ଡ କରୁଛି କ'ଣ 56,000 ଆଉ ଥରେ ଛୁଇଁବ କିଛି ନା, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଯଦି ଥାର୍ଡ ୱେଭ୍ ଆସୁଛି କରୋନାର, କିଛି ଯଦି ଥାର୍ଡ ୱେଭ୍ର ଆଶଙ୍କା ଆସିଲା, ତାହେଲେ ଆମେ ଦେଖିପାରିବା ସୁନାକୁ ଆଗାମୀ ବର୍ଷ ସୁଦ୍ଧା ବି 56,000 ପାଖାପାଖି ପହଞ୍ଚିବାର, କିନ୍ତୁ ଯଦି କିଛି କରୋନାର ସେମିତି କିଛି ୱେଭ୍ ଆସିଲାନି, କିଛି ନ ଆସିଲା, ତାହେଲେ ସୁନା ସେଇ ତଳକୁ କି ସେଇ 45-47 ରେଞ୍ଜ ଭିତରେ ରହିବାର ଆଶଙ୍କା କରିପାରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଏଥିରେ ଏକ୍ସପର୍ଟ ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ ବିଶ୍ୱଜିତ ବେହେରା ଥିଲେ। ଏବେ ଯେଭଳି ଭାବେ ଆମର ତ ସମୟ ସରିଯାଇଛି, ଆମର ଆଲୋଚନାକୁ ଏଇଠି ରଖିବା, ରହୁଛି, ନମସ୍କାର।